ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆମେ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। କାଲି ରାସ୍ତାକୁ ଯିବା। ସେଇଟା ଦେଖନ୍ତୁ 3 ଦିନରେ ସରିଲା, ତାହେଲେ ଏଇଟା କି କାମ ହେଇଛି ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। 3 ଦିନରେ କାମ ସରିଗଲା ନା କ'ଣ? କି କାମଟା ହେଲା କି ରାଜା? 3 ଦିନରେ କାମ ସରିଗଲା। କି କାମ? ତମେ ଗୁରା କ'ଣ ଏଇଠି ବଇଛ? 3 ଦିନ କାମ ସରିଯାଉଛି, କ'ଣ କହିବୁ ଆଉ? ଏ ଘର ବନେଇଲା ବେଳେ ମିସ୍ତ୍ରୀ ଡାକିବି। ଗୋଟେ ସପ୍ତାହରେ ଘର ଟିଆ କରିଦ ନା, ଗୋଟେ ସପ୍ତାହରେ ଘର ଟିଆ ହବ। ଭାଙ୍ଗା ଭାଙ୍ଗିନେ ଡାଇରେକ୍ଟ ମାଟି ଖୋଳି ରଖିଦେଇଛୁ, ସେ ଆସିବ ସିଧା ଉଠେଇବ। ଗୋଟେ ସପ୍ତାହରେ ଏକାଥରେ ଘର ଟିଆ ହବ, ଏକାଥରେ ଛାତ ପଡ଼ିବ। 3 ଦିନ ଗୋଟେ ଦିନ ଭଙ୍ଗା ହେଲା, 3 ଦିନରେ ସରିଗଲା। ମିସ୍ତ୍ରୀ ଅଛନ୍ତି। ବିଲ୍ଡିଂଟା ବି ଆମେ ସେଇଭଳିଆ କରିଥାଉ। କୋଉ ବିଲ୍ଡିଂ? ଏଇଟା ମୁଁ ତ ପଢିଲା ଦିନରୁ କରିଦେଇଥିଲେ ଜଲ୍ଦି 2ଟା ଲାଗି କେତେ ଉଠେଇଦେଲେ ସାଙ୍ଗେ ସାଙ୍ଗେ। ଏରା ପିଲର ପକାଇକି ଉଠେଇছিল, କୋଉ କାନ୍ଥ ଉଠିଥିଲା କି? ଉଠେଇ ଦେଇକି ଏଇଟା ସେମିତି ପିଲର ପଡ଼ିକି ଉଠୁନଥିଲା କି? ଏଇଟା ଏବେ କାନ୍ଥ ଉଠୁଛି। ଏବେ କାନ୍ଥ ଉଠୁଛି। ଆଗେ ପିଲର ପକେଇ ଉଠେଇଥିଲା, ତାପରେ କାନ୍ଥ ଉଠଉଛନ୍ତି। ଏଇଟା ସେ କି କାମ? ଏଇଟା ହେଲା ଇଞ୍ଜିନିୟର। ଆଗେ ପିଲର ପକେଇ ଧନ କି କାମ ହେଲା ଯେ ଏଇଟା 3 ଦିନ କାମ ସରିଗଲା? ତ କି କାମ ହେଲା କଣ? ଭଲ ଆଜି ଖାଇନି। ଆଜି ଖାଇନି। ହଁ, ପେଟଟା ଫୁଲି ନାହିଁ। ଆଜି ଖାଇନି। ଆଜି ଖାଇନୁ ନା? ବାର ଥିଲେ ହେଲେ କ'ଣ? କାଲି ଯୋଉ ଆଇଁଷଟା ଖାଇଥିଲା ସେ ପେଟ ଖରାପ। ଖର୍ଚ୍ଚ ପାଣି ବୋତଲ ଆଣିଛୁ ନା? ପାଣି ବୋତଲ ଆଣିନୁ? ତୁ ପାଣି ଚାଲ ସେଇଠି ପିଇବୁ। ଚାଲ ଚାଲ। ବ୍ଲଗ ବନଉଛୁ? ରାଜା ଆଜି କ'ଣ ସତ୍ୟ ଆଗରେ ବସିଯାଇଛି? କ'ଣ ସେ ହାଇବ୍ରିଡ ଜାମୁକୋଳି। ହାଇବ୍ରିଡ ଆଇ କାର୍ଡ ପିଲା ଆଇଯିବା। ଆଇ କାର୍ଡ ପିଲା ଗୋଟେ ଆଇ କାର୍ଡ ଏଇ ଗୋଟେ ଜାଗାକୁ ଯାଉଛି। ଆଇ କାର୍ଡ ଯୋଉ ସାର୍ଟିଫିକେଟ ଅଛି ତ, ଦଶମ ସାର୍ଟିଫିକେଟ 25-26ରେ ଦେଇଛି ଏକ୍ଜାମ। ଗୋଟା ତ ଫର୍ମଟା ଅଛି ମୋ ପାଖରେ। ଫର୍ମଟା ଅଛି। ଫର୍ମଟା ଅଛି ତ ଆଜି 10th ସାର୍ଟିଫିକେଟ ମୁଁ ଟିକେଟ ମାରୁଛି। କିଛି ନାହିଁ। ଗୋଟେ ଏତେ କିଏ ରଖିବ କ'ଣ ପିଟିଏ ଗୁଡେ? ବାହାଘର ପାଇଁ ସଜା ହେଇଛି। ବାହାଘର ନା ରିସେପସନ୍? ୱେଡିଂ ଚାଲିଛି ୟା ଭିତରେ କ'ଣ? ବାହାଘର ରିଙ୍ଗ ସେରିମନି। ତ ମଝିରେ କ'ଣ ରହିଯାଇଛି କି ସତୀଗଡ଼? ଏ ତ ମାଣ୍ଡୁ ପା, ତ ମାଣ୍ଡୁ ଏବେ କ୍ଲାସକୁ ପଳାଇ। ଦେଖ ସତ୍ୟ ମାଣ୍ଡୁ ଦେଖ ଶୋଇଛି ପୁରା ଖୁସିରେ ଶୋଇଛି। ହଁ ବା ପୁରା ଶୋଇ ପଇଲା ସାଙ୍ଗେ ସାଙ୍ଗେ। ଆଉ ରୁଆ ରୁହିନି। ମୁଁ ପାଣି ଟିକେ ପିଇବି ଉପରକୁ ଗଲେ। ରାଜା ଯାଉନି ଥଣ୍ଡାରେ ବସିବ, ଏଠି ଗରମ ବସିବ। ରାଜା ଘୋଷା ଦେଇଥିଲେ ରାସ୍ତା ଉପରେ କ'ଣ ଲଗେଇ ପକେଇଦେବେ। ହଉ କ୍ଲାସ୍ ଯିବା। ଚାଲ ଚାଲ। ସତ୍ୟ
এটা দেখ 13 ରୁ 18 ଦିନ ଛୁଟି। କହୁଛ ଏବେ ଦିଟା କହୁ ର ଛାଡ଼ିଲୁ ମୁଁ ଏଇଠି ଅଛି ମୁଁ ପୁରା ଅଛି 3ଟା ପେଜ ସାରି ଦେଇଛି ମୁଁ ପୁରା ୱେବସାଇଟରେ ଅଛି ମୁଁ ଯୋଉ ତୁ କେଟା ସାରିଛୁ କି ମୁଁ ସାରି ଦେଲି 3ଟା ପେଜ ରାଜା ତୁ ତ ଲେଖିନୁ ନା କଣ ବସି ବସି ଲେଖିଛି ମୁଁ ତ ମୁଁ ଟିକେ ପଚାରେ କେତେ ବସୁଛି 5 ମିନିଟ୍ ବସୁଛି ଅନୁଭୂତ ଲେଖୁଛି ଗାଈ ନାହିଁ ହଉ ଅନେକ ଯୋଉ ବସ୍ ହେଲେ ତ ଆସିବ କେତେବେଳେ କୋଉଟା ମାମାଲି ଆଉଛି ମାମାଲି ଯିବା ନାହିଁ ଜାମ୍ ବୁଲୁଛନ୍ତି ନା କର ବସ୍ ଆସିଲେ ଯିବା এই শর্টটা করছি না দরকার নেই ওই ফিনালটা মিডিয়া জমা জীবন জমা না না